ସମସ୍ତଙ୍କୁ ସପ୍ରେମ ସାଇରାମ ନବରାତ୍ରିର ଷଷ୍ଠ ଦିବସକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସତ୍ୟ ସାଇ ଅବତାରତ୍ୱର ଉଦ୍ଦେଶ୍ୟ କ'ଣ? ଆଜି ଅବତାର ଉଦ୍ଘୋଷଣା ଦିବସ ପାଳନ ଅବସରରେ ଏହା ଭଗବାନ ଆମକୁ ସ୍ମରଣ କରାଇ ଦେଇଛନ୍ତି, ଯାହାଦ୍ୱାରା ଆମେ ନିଜ ଜୀବନରେ ଭଗବାନଙ୍କ ଦିବ୍ୟ ଉପସ୍ଥିତିର ସର୍ବୋତ୍ତମ ବ୍ୟବହାର କରିପାରିବା। ଏହି ବିଶ୍ୱରେ ବୃକ୍ଷ, ନଦୀ, ଗାଈମାନେ ତିଳେ ମାତ୍ର ନିଜର ସ୍ୱାର୍ଥ ମନୋଭାବ ନ ରଖି ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ସେମାନେ ପ୍ରତିଦାନରେ କିଛି ଆଶା କରନ୍ତି ନାହିଁ। ବୃକ୍ଷ, ନଦୀ, ଗାଈ ନ ରହିଲେ ଏହି ପୃଥିବୀ ରହିବ ନାହିଁ। ପ୍ରକୃତରେ ସେମାନେ ହିଁ ଏହାକୁ ପାଳନ କରିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ମଣିଷ ଅନ୍ୟକୁ ସାହାଯ୍ୟ କିମ୍ବା ସେବା କରିବା ପାଇଁ ଚେଷ୍ଟା କରୁନାହିଁ। ଆଜି ମଣିଷ ଭିତରେ ତ୍ୟାଗର ଭାବନା ଲୋପ ପାଇଗଲାଣି। ସେ ସମୟ ନିଜ ସ୍ୱାର୍ଥ ପୂରଣ ପାଇଁ ବ୍ୟସ୍ତ ରହୁଛି ଏବଂ ଅନ୍ୟମାନଙ୍କ ଭଲ ପାଇଁ କିମ୍ବା ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମୁହୂର୍ତ୍ତେ ମଧ୍ୟ ସମୟ ଦେଇପାରୁନାହିଁ। ସାଇ ଅବତାର ଏହି କଳିଯୁଗରେ ପ୍ରତ୍ୟେକ ମଣିଷକୁ ସମାଜ ସହିତ ଏବଂ ଦିବ୍ୟତ୍ୱ ସହିତ ନିଜର ସମ୍ପର୍କ ବିଷୟରେ ଅବଗତ କରାଇବାର ଦିବ୍ୟ ଉଦ୍ଦେଶ୍ୟ ନେଇ ଆସିଛନ୍ତି। ଆଧ୍ୟାତ୍ମିକତା କ'ଣ? ଆଧ୍ୟାତ୍ମିକତା ହେଉଛି ଯାହା ମଣିଷର ପଶୁ ପ୍ରକୃତିକୁ ନଷ୍ଟ କରି ମାନବିକତାକୁ ଅବଗତ କରେ ଏବଂ ପରିଶେଷରେ ତାକୁ ଏକ ଦିବ୍ୟ ବ୍ୟକ୍ତିରେ ପରିଣତ କରିଥାଏ। ଉପାସନା କରିବା, ଭକ୍ତି ଗୀତ ଗାନ କରିବା ଏବଂ ବିଭିନ୍ନ ରୀତିନୀତି ପାଳନ କରିବା ଇତ୍ୟାଦିର ଉପାଦେୟତା ହେଉଛି ଗୌଣ। ସେମାନଙ୍କୁ ପ୍ରକୃତ ଆଧ୍ୟାତ୍ମିକତା କୁହାଯାଇ ପାରିବ ନାହିଁ। ସାଇ ଶବ୍ଦଟି ତିନୋଟି ସ୍ତରରେ ପରିବର୍ତ୍ତନର ମହତ୍ତ୍ୱକୁ ବୁଝାଇଥାଏ। ଏସ୍ ବା ସ ଅକ୍ଷରଟି ଆଧ୍ୟାତ୍ମିକ ସ୍ତରରେ ପରିବର୍ତ୍ତନ, ଏ ବା ଆ ଶବ୍ଦଟି ସାମାଜିକ ସ୍ତରରେ ପରିବର୍ତ୍ତନ, ଇ ଶବ୍ଦଟି ବ୍ୟକ୍ତିଗତ ସ୍ତରରେ ପରିବର୍ତ୍ତନକୁ ସୂଚାଇଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ April 28, 1999 ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଭଗବାନ ସର୍ବତ୍ର ବିଦ୍ୟମାନ ବୋଲି ଘୋଷଣା କରିବା ପାଇଁ ସାଇ ଅବତାର ଅବତରଣ କରିଛନ୍ତି। ଜୟ ସାଇରାମ।